କାହିଁକି ନା ଲୋକଙ୍କୁ ଥଣ୍ଡା ନ ଲାଗିବା ପାଇଁ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ତ ଆପଣମାନଙ୍କର ଗୋଟେ ଇଚ୍ଛା ଥିବ ଯେ କେଉଁଠି ଭଲ ପ୍ରାଇସ୍ରେ ଆଉ ଭଲ କ୍ୱାଲିଟିର ଜିନିଷ ଆମେ ପାଇପାରିବୁ, ତା ବି କମଳ ଆଉ ଶାଲ ଯେଉଁଟାକି ଆମର ଶୀତ ଦିନରେ ଦରକାର ହୋଇଥାଏ। ତ ସେଥିପାଇଁ ମୁଁ ପୁଣି ଆଉ ଥରେ ଗୁଲାବଚାନ୍ଦ ମାଣିକଚାନ୍ଦଙ୍କ ଷ୍ଟୋର୍କୁ ଆସିଛି। ଚାଲନ୍ତୁ ତାଙ୍କର କ'ଣ କଲେକ୍ସନ୍ସ ଅଛି ଦେଖିବା, ତାର ପ୍ରାଇସ୍ ରେଞ୍ଜ କ'ଣ ରହିଛି ଜାଣିବା। ବହୁତ ବଢିଆ। ତ ମତେ ଆଜି ଦେଖାନ୍ତୁ, ଯେହେତୁ ଶୀତ ଦିନ ଚାଲିଛି ତ ଏବେ ଲୋକମାନଙ୍କର ବହୁତ କମଳ ଶାଲ ଏସବୁ ଜିନିଷର ବହୁତ ଆବଶ୍ୟକତା ରହିଛି। ତ ଆଜି ମୁଁ ଦେଖିବି ଆପଣଙ୍କ ପାଖରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି, ସେ ଆମର ଶାଲ ହଉ କିମ୍ବା କମଳ ହଉ। ନିଶ୍ଚୟ ଦିଦି। ଆଉ ହଁ, ଆଉ ଗୋଟେ କଥା, ପ୍ରାଇସ୍ ରେଞ୍ଜ ବି କହିଦେବେ। ଆଚ୍ଛା, ଠିକ୍ ଅଛି, ଲୋକଙ୍କର ବେଶୀ କ୍ୱାରି ଥାଏ ସେଇଟା ଜାଣିବା ପାଇଁ। ସେ ତ ଠିକ୍ କଥା ଯେ ଆକ୍ଚୁଆଲି ବହୁତ ଗୁଡ଼େ କଷ୍ଟମର ନେଇକି ଯାଉଛନ୍ତି, ସେ ତାଙ୍କ ଗାଁ ଗହଳିରେ ବିକୁଛନ୍ତି। ନା, ଆମେ ରେଞ୍ଜ ଜାଣିବା ନା, ରେଞ୍ଜ କହିଦେବେ। ହଁ, ରେଞ୍ଜ ଜାଣିବା, ରେଞ୍ଜ ବାସ ବାସ ବିକ୍ରି କରିପାରିବେନି ନହେଲେ। ହଁ, ସେମାନେ ବି ଜାଣନ୍ତୁ ଏଇ ପାଖାପାଖି ରେଞ୍ଜରେ ରହିଲେ ଭଲ ଅଛି। ଆଉ ଆଜି ପର୍ଯ୍ୟନ୍ତ ଆମେ କେବେ ୱିଣ୍ଟର କରିନୁ, ତ ଯେହେତୁ ମୁଁ ଟିକେ ଆପଣଙ୍କୁ ଦେଖେଇବା ଚାହୁଁଛି, ଯଦି ଆପଣ କହିବେ ଆଉ ଟିକେ ବଡ଼ ଆକାରରେ ମୁଁ ଗୋଟେ ଭିଡିଓ ଆପଣଙ୍କୁ ଅପଲୋଡ଼ ଆଉ ବି କରାଇଦେବି, ନିଅନ୍ତୁ ଦିଦି। ଇଏ ଦେଖନ୍ତୁ, ଇଏ ଗୋଟେ ନୋମିନାଲ ରେଞ୍ଜରେ ଷ୍ଟାର୍ଟ କରୁଛୁ, 100 ରୁପିଜ୍। 100 ରୁପିଜ୍ ର? ହଁ, 100 ରୁପିଜ୍ ଜେଣ୍ଟସ୍ ହିସାବରୁ। ଜେଣ୍ଟସ୍ ନା ଲେଡିଜ୍ ରହିଛି? ଜେଣ୍ଟସ୍ କଲର୍ ବି ଅଛି ଦିଦି, ଲେଡିଜ୍ କଲର୍ ବି ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ତ ଲେଡିଜ୍ କଲର୍ ରହିଲା, ପିଙ୍କଟା ରହିଲା, ପିଙ୍କଟା। ଆଉ ଆପଣ ଦବା ନବା ଦାନ ଧର୍ମ ପାଇଁ ମଠା କଲର୍ ରହିଛି, ତ ମାନେ 100 ଟଙ୍କାରୁ ଷ୍ଟାର୍ଟ ହଉଛି। 100 ଟଙ୍କାରୁ ଷ୍ଟାର୍ଟ ଅଛି, ଇନକ୍ଲୁଡିଙ୍ଗ ଜିଏସ୍ଟି। ଇନକ୍ଲୁଡିଙ୍ଗ ଜିଏସ୍ଟି, ଇନକ୍ଲୁଡିଙ୍ଗ ଜିଏସ୍ଟି। ମୁଁ ଆପଣଙ୍କୁ ଗୋଟେ ଗୋଟେ ଆଇଟମ୍ ଦେଖେଇଦେବି, 100 ଟଙ୍କା ପର୍ଟିକୁଲାରଲି ରେଞ୍ଜ ୱାଇଜ୍ ମୁଁ ଆପଣଙ୍କୁ ଆଉ ଅନ୍ୟ ଆଇଟମ୍ ଦେଖେଇ ଦେଉଛି, ଟିକେ ଉଚ୍ଚା ଟିକେ କମ୍ ସେଇ ହିସାବରୁ। ଏଇଟା ଦେଖନ୍ତୁ ଦିଦି, 130, 130 ଟଙ୍କାରୁ ଷ୍ଟାର୍ଟ ହେଇଯିବ, ଟିକେ ସାଇଜ୍ ବି ବଡ଼ ରହିବ। ଏମିତିଆ ପର୍ଟିକୁଲାରଲି ଦେଖିକି ଦଉନି, ଯୋଉ ହାତରେ ଆସୁଛି ମୁଁ ଖାଲି ଭେରାଇଟି ଦେଖେଇବା ହିସାବରୁ ଆପଣଙ୍କୁ କହୁଛି। ଏଇଟା ଉଲେନରେ ଅଛି, ଉଲେନରେ ଅଛି, ଟିକେ ହାତରେ ଦେଖିବା। ଆଜ୍ଞା, ଏଇଟା ଗରମ ବହୁତ ରହିବ, ଏଇଟା ଗରମ ବହୁତ ରହିବ। ଆମେ ଟିକେ ଯଦି ଲେଡିଜ୍ ଆଡ଼କୁ ଯିବା, ନାଇଁ ଦୁଇ ଚାରି ଦିନ ହେଲାଣି ଥଣ୍ଡାର ପ୍ରକୋପଟା ଟିକେ ବହୁତ ବଢିଯାଇଛି, ଟିକେ ବଢିଯାଇଛି। ଇଏ ଟିକେ କାଶ୍ମୀରୀ ଟାଇପ୍ର ଅଛି ଫିଲ୍ଟା, ବହୁତ ବଢିଆ କଥା। ଆମେ ଯଦି କାହାକୁ ଟିକେ ସୋଡି ଟାଇପ୍ର ମୋଟା ଚଦର ଦବା ଚାହିଁବୁ, 400-500 ଟଙ୍କା ଭିତରେ। ଇଏ ଦେଖନ୍ତୁ 460ରେ ତା ଓଜନଟା ଦେଖନ୍ତୁ, ଉଲେନ ରହିଛି, ବହୁତ ବଡ଼ ରହିଛି ନିହାତି, କାହିଁକି ନା ୱେଟ ଅଧିକା ଲାଗୁଛି, ଅଧିକା ଅଛି, ସାଇଜ ବି ବହୁତ ଅଛି। ଇଏ ତ ଜଣେ ବେଡସିଟ୍ ଭଳିଆ ଘୋଡ଼େଇକି ଶୋଇପାରିବ, ଟୁ ଇନ୍ ୱାନ୍ ପର୍ପସ୍ରେ ରହିଛି। ବାବା, ଇଏ ଶାଲ ନୁହଁ, ଇଏ ପୁରା ବେଡସିଟ୍ ରହିଛି, ଘୋଡ଼େଇକି ଆଗ କାଳରେ ଏଇଟା ୟୁଜ୍ କରିଥିଲେ ବେଡସିଟ୍, ମାନେ ଘୋଡ଼େଇକି ଶୋଇ ପଡୁଥିଲେ, କମଳ ହିସାବରୁ ୟୁଜ୍ କରା ହଉଥିଲା। ସେଇଟା ବି ମିଳିଯିବ ଆପଣଙ୍କୁ 200-250 ଟଙ୍କା ରେଞ୍ଜରେ, ଫ୍ୟାନ୍ସି ଟାଇପ୍ର ରେଞ୍ଜରେ ବହୁତ ଆଇଟମ୍ସ ଅଛି।
ତାର କମ୍ର ବି ଅଛି ୟାର, ଆଉ ଇଏ ଟିକେ ଫ୍ୟାନ୍ସି ଟାଇପ୍ର ମେଟେରିଆଲ୍ ରହିବ, ଆଉ ୟାର ଫିଲ୍ ବି ଟିକେ ଫେଦର ଟାଇପ୍ର ରହିବ। ଟିକେ ଲୋକ ଟିକେ ଷ୍ଟୋନ୍ ଚାହୁଁଛନ୍ତି, ଫ୍ୟାନ୍ସିନେସ୍ ଚାହୁଁଛନ୍ତି, କାହିଁକିନା ବାହାଘର ଟାଇମ୍ ଅଛି, କାହା ବାହାଘର ଗଲେ ଆଇଟମ୍ସ ତ ଦିଦି ମୁଁ ଆଉ କେତେଟା ଦେଖେଇବି ଆପଣଙ୍କୁ, ଶୁଣନ୍ତୁ, ଫ୍ୟାନ୍ସିରେ ଗୋଟେ ଆଇଟମ୍ ଆଉ ଇଏ ଦେଖନ୍ତୁ, ଜାକାର୍ଡ ଫିଲ୍ରେ ରହିବ ଆଇଟମ୍, ଦେଖନ୍ତୁ ଫ୍ୟାନ୍ସିର କିଏ ଫିଲ୍ ଚାହୁଁଛନ୍ତି, ଟିକେ ଲୁକ୍ ଫ୍ୟାନ୍ସି ରହିବ, ବାକି ଗରମ ରହିବ, ଉଲେନ୍ ଅଛି ନା, ନିହାତି ଗରମ ରହିବ, ଗରମ ରହିବ, ଇଏ ଜେନେରାଲି ଆଗେ କାଶ୍ମୀର ସାଇଡ୍ରେ ଅଧିକା ବିକ୍ରି ହଉଥାଏ। ତ ୟାର କଣ ରେଞ୍ଜ ରହିଛି? ଇଏ ଦିଦି 450-500 ଏଇ ଭିତରେ। ତ ଏଇ ଜିନିଷଟା ଦେଖିକି ମୋର ମନେ ପଡୁଛି, ଯେହେତୁ ଆମ ଘର କେଉଁଝରରେ, ପ୍ରାୟ ଲୋକ ଏଇ ଟାଇପ୍ର ଜିନିଷ ଗୁଡାକ ପିନ୍ଧିଥାନ୍ତି। ଆଉ ଆପଣ ରିସେଣ୍ଟଲି କାଶ୍ମୀର ନା କୋଉଠି ଯାଇଥିଲେ, ମୋର ମନେ ଅଛି ସେ ଭିଡିଓଟା ଦେଖିଥିଲି, ତା ଭିତରେ ବି ଏଇଭଳିଆ କେତେ ଗୁଡା ଆଇଟମ। ହଁ ହଁ, ନାଇଁ ନାଇଁ, ଏଇଗୁଡାକ ସବୁ ଯୋଉଠି ଥଣ୍ଡା ଏରିଆ ଟିକେ ରହୁଛି, ଯେମିତି କେଉଁଝର ହେଲା, କୋରାପୁଟ ହେଲା, ଏସବୁ ଯୋଉ ଥଣ୍ଡା ଏରିଆ ରହୁଛି, ମୟୂରଭଞ୍ଜର କିଛି ଜାଗା, ସେମାନେ ବହୁତ ବହୁତ ୟୁଜ୍ କରନ୍ତି ଏଇ ଜିନିଷକୁ। ହଁ ହଁ, ସେପଟେ ଥଣ୍ଡା ବି ଟିକେ ଅଧିକା ରୁହେ। ହଁ, ବହୁତ ଥଣ୍ଡା ରୁହେ। ଲାଇକେକ୍ସର ଆଇଟମ୍ ବି ମୁଁ ଦେଖେଇ ଦଉଛି ଆପଣଙ୍କୁ, ଚାଲନ୍ତୁ ଦେଖିବା ତାହେଲେ। ବ୍ଲାଙ୍କେଟ୍ ଗୋଦାମର ଗୋଟେ ପାର୍ଟ ବି ଅଛି, ଆଉ ଦୁଇ ତିନିଟା ପାର୍ଟ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଖାଲି ଭ୍ୟୁ ଦେଇଦଉଛି, ଏରିଆଲ ଭ୍ୟୁ, କି କଣ କଣ ଆଇଟମ୍ସରେ ଆପଣ ବ୍ଲାଙ୍କେଟ୍ ଚାହିଁବେ ଯଦି, ତାହେଲେ ଇଏ ଦେଖନ୍ତୁ, ଇଏ ଯୋଉ ଆଇଟମ୍ ଅଛି ଏଇଟା, ଆଜ୍ଞା ଏଇଟା ଆପଣଙ୍କର 85 ରେଞ୍ଜରେ ବ୍ଲାଙ୍କେଟ୍ ଆପଣ ପାଇଯିବେ। 85 ଆଜ୍ଞା, 85 ରେଞ୍ଜରୁ ଆମେ ଆରମ୍ଭ ଅଛୁ, ଇଏ ଇନକ୍ଲୁଡିଂ GST ଆପଣଙ୍କୁ। ଆପଣ ବିଜନେସ୍ ଅପରଚ୍ୟୁନିଟି ୟା ଉପରେ ଆପଣଙ୍କୁ ଯେମିତି 100 ରେଞ୍ଜରେ ବି ଆଇଟମ୍ ମିଳିଯିବ, ୟା ଭିତରେ ବହୁତ ଭେରାଇଟିଜ୍ ମିଳିବ ଦିଦି, ମାନେ ୟା ଭିତରେ ଆପଣ ଚାହିଁଲେ 140 ବି ଅଛି, ଇଏ ଭଳିଆ ମେଟେରିଆଲରେ, ଇଏ ଡିଜାଇନ୍ସରେ, ଓଜନ ହିସାବରୁ ଟିକେ ରେଞ୍ଜ ବଢିଯିବ, କ୍ୱାଲିଟି ବଢିଯିବ। ଗୋଟେ ଦୁଇଟା ଆଇଟମ୍ ଇଏ ବି ଦେଖେଇବି ଆପଣଙ୍କୁ, ଇଏ ଦେଖନ୍ତୁ, ଇଏ 110 ଟିକେ ମୋଟାଳିଆ କମ୍ବଳ, ଟିକେ ୟାର ବ୍ଲାକ୍ କଲର୍, ସ୍ପେଶାଲି ବ୍ଲାକ୍ କଲର୍ ହିଁ ବିକ୍ରି ଅଧିକା ହଉଛି, ଟିକେ ଲୋକ ବାଣ୍ଟିବା ପାଇଁ ବହୁତ ନିଅନ୍ତି, ଆଜ୍ଞା, କାରଣ ଶୀତ ଦିନରେ ବହୁତ ଲୋକ ନିଡି ଥାନ୍ତି ନା। ଆକ୍ଚୁଆଲି କଣ ଅଛି, ବଜେଟ୍ରେ 110 ଆପଣଙ୍କୁ ଜିନିଷ ବି ଠିକ୍ ମିଳିଯାଉଛି, ଆଉ ଯୋଉ କାରଣ ପାଇଁ ଆପଣ ନଉଛନ୍ତି ସେ କାରଣ ବି ପୂରଣ ହଉଛି, କାହିଁକିନା ଲୋକଙ୍କୁ ଥଣ୍ଡା ନ ଲାଗିବା ପାଇଁ ଆପଣ ଦଉଛନ୍ତି। ତ ଇଏ ଆଇଟମ୍ଟା ଟିକେ ନାଇଁ ମୋଟା ରହିଛି, ହଁ ମୋଟା ରହିଛି, ରହିଲେ ଇଏ ଆପଣଙ୍କୁ ସେ କାମରେ ବହୁତ ଲାଗିବ। ତାପରେ ଆମେ ଯଦି ଆଉ ଟିକେ ବେଟରକୁ ଯିବା, 250, 240 ଏଇ ଟାଇପ୍ର ବହୁତ ଭେରାଇଟିଜ୍ ମିଳିଯିବ, ଆଉ ଟିକେ ମୋଟା ହେଇଯିବ, ଆଉ ଟିକେ କଲର୍ ମ୍ୟାଚିଂ, ମାନେ ଯେତିକି ସେ ଟିକେ ଅଧିକା ୱେଟ୍ ରହିବ, ଅଧିକା ମୋଟା ରହିବ, ତାର ରେଞ୍ଜ ମଧ୍ୟ ନିଶ୍ଚୟ, ତାର କ୍ୱାଲିଟି ବି, ଫ୍ୟାବ୍ରିକ୍ ବି ଚେଞ୍ଜ ରହିବ। ହଁ ଆଜ୍ଞା, ଏଇଟା ଦେଖନ୍ତୁ, ଯେମିତି ତାଠୁ ବେଶୀ ଭଲ,
ଇଏ ତାଠୁ ଉଚ୍ଚାର ଅଛି ଏଇଟା ଦେଖନ୍ତୁ ଏଇଟା ଟିକେ ପୋଲରେ ଫାଇନ୍ କ୍ୱାଲିଟି ରହିବ ଯୋଉପଟେ ବି ପ୍ରିଣ୍ଟ ୟୁଜ୍ କରୁଛନ୍ତି ବେଟର ରହିବ କିଛି ଅସୁବିଧା ନାହିଁ ସାଇଜ୍ ବି ଠିକ୍ ଅଛି ଆଉ ଆପଣଙ୍କର ଗିଫ୍ଟିଂ ହିସାବରୁ 350 ରେଞ୍ଜରେ ଏ ଆଇଟମ୍ ବି ଭଲ ରହିବ ଭଲ ରେଞ୍ଜରେ ଭଲ ଜିନିଷ ଆଉ ଆଉ ବି ମୁଁ ନୂଆ ଆଇଟମ୍ ଆପଣଙ୍କୁ ଦେଖାଉଛି ଦାମିକିଆ ଗୁଡା ଇଏ ଗୋଟେ ଏସି କମ୍ବଳ କୁହନ୍ତି ଆମର ଟିକେ ସଫ୍ଟ ରୁହେ ସଫ୍ଟ ରହିଛି ହଁ ତ ଇଏ ମାନେ ଏସି କମ୍ବଳ ବି ଆପଣଙ୍କର ଏଠି ବିକ୍ରି ଚାଲିଛି କଥା ବୁଝିଲେନି ଆପଣ ମାନେ ଯାହା ଖୋଜିବେ ଆମେ ବାଧ୍ୟ ଅଛୁ ବିକିବାକୁ ସବୁ ଜିନିଷ ଏଠି ପାଇପାରିବେ କଷ୍ଟମର ଯାହା ମାଗୁଛି ଆମକୁ ବାଧ୍ୟ ଅଛୁ ଆମେ କାହିଁକିନା ଆପଣ ଦୁଇଥର ଫେରିକି ଗଲେ ଆମକୁ ବି ଖରାପ ଲାଗୁଛି ୟାର କଷ୍ଟମର ମାଗୁଛନ୍ତି ଆଉ ଆମେ ନ ଦେଇପାରୁଛୁ ତ ଆମେ ମଗେଇକି ରଖୁଛୁ ନିଶ୍ଚୟ ତ ଇଏ ଆପଣଙ୍କର 550 ଏଇ ରେଞ୍ଜରେ ଗୋଟେ ଲୋକ ପାଇଁ ମାନେ ଘରେ ଯଦି ଆପଣ ପିଲା ଛୁଆ ମାନଙ୍କ ପାଇଁ ବି ନଉଛନ୍ତି ତାହେଲେ ବହୁତ ବହୁତ ବଢିଆ ଆଇଟମ ରହିବ ଥଣ୍ଡା ବୋଲି ଫିଲ୍ ହବନି ୟା ଭିତରେ ଆଜ୍ଞା ଆଉ ମୁଁ ଆପଣଙ୍କୁ ବ୍ଲାଙ୍କେଟ ସହ ଆଉ ବି ବହୁତ ଗୁଡ଼ାଏ ଆଇଟମ ଦେଖାଉଛି ଏଇଟା ଦେଖନ୍ତୁ ଦିଦି ଏଇଟା ଆପଣଙ୍କୁ ଡବଲ ବେଡ୍ରେ ସବୁ ପ୍ରିମିୟମ ଆଇଟମ ରହିବ ଏ ଡବଲ ବେଡ୍ ପାଇଁ ବହୁତ ବଡ ରହିଛି ପ୍ରିମିୟମ ଆଇଟମ ରହିବ ୟା ଭିତରେ ଆପଣ ଦେଖିପାରିବେ ଇଏ ନୂଆ ଡିଜାଇନ ଗୁରା ଅଛି ଯୋଉଟା କଟିଂ ପେଷ୍ଟିଂ ଲେଜର କଟ୍ ଡିଜାଇନ ଆମେ କହୁଛୁ ତାକୁ ଇଏ ଆଇଟମ ଆପଣ 1000 ରୁପିଜ ରେଞ୍ଜରେ ଆସିବ 1100-1200 ଏଇଠୁ ଆରମ୍ଭ ଅଛି ଆପଣ ତା ଭିତରେ ଆଉ ମୁଁ ଆପଣଙ୍କୁ ଅଧିକା ଟାଇମ ନେବିନି ଖାଲି 4 ଆଇଟମ ହିଁ ଦେଖେଇବି ଯୋଉମାନଙ୍କର ଯଦି ଇଣ୍ଟରେଷ୍ଟ ଥିବ ନବା ପାଇଁ ସେ ଏଠିକି ଆସିଲେ ସେ ସବୁ ଦେଖିପାରିବେ ଆଇଟମ ଦେଖିବାକୁ ଗଲେ ତ ମିନିମମ 3 ଭିଡିଓ ଲାଗିଯିବ କାହିଁକି 40-50 ଭେରାଇଟି ତ ଖାଲି ଏଇ ଆଇଟମ୍ସ ରେ ଅଛି କିନ୍ତୁ ମୁଁ ଆପଣଙ୍କୁ 4 ଆଇଟମ ଦେଖାଉଛି ଯୋଉଟା ରନିଂଲି ବହୁତ ଶୀଘ୍ର ରନିଂ ହୁଏ ବେପାରୀ ମାନେ ଖାସ ନିଅନ୍ତି କମଳ ଯୋଉ ଜିନିଷ ଇଏ ତ ମାନେ ଗୋଟେ କିଣିଦେଲେ ସେ 8-10 ଚାଲିଲା 8 ତ ମିନିମମ ଯିବ ଯିବ ଇଏ ନ ଯିବ ତାହେଲେ ଆଉ କିଛି ଯିବନି ଯେମିତି କୁହନ୍ତିନି କି ଯଦି ଆମର ଏଇଠି ଓଡିଶାରେ ରହିବାର ଅଛି ତାହେଲେ କାଳିଆର ଆଶୀର୍ବାଦ ଦରକାର ନିହାତି ସେମିତି ଇଏ ମିଙ୍କ ଅଛି ଇଏ ଆଇଟମ ଯଦି ୱାନ୍ସ ଆପଣ ନେଇଯିବେ ନା ତାହେଲେ 5-10 ଫ୍ରି ମାନେ ଆଉ ଦରକାର ପଡିବନି କମଳ କିଣିବାକୁ ଏଇଟା ଦେଖନ୍ତୁ ଦିଦି ଇଏ ଆଇଟମ ଆଉ ଗୋଟେ ଦେଖଉଛି ମୁଁ ଆପଣଙ୍କୁ 1700 ରେଞ୍ଜ ପାଖାପାଖି ରହିଯିବ 1700 ଇଏ ଫ୍ୟାନ୍ସି କଲର୍ସ ଆସିବ ତ ଏସବୁ ଯୋଉ ଜିନିଷ ଆମେ ଦେଖିଲେ ଗୋଟେ ହ୍ୟାଣ୍ଡ ୱାଶ ନା ଡ୍ରାଇ ୱାଶ ନା ଏମିତି ମେସିନ୍ ରେ ବି ଆମେ ପକେଇ ପାରିବା ଆପଣ ୟୁଜ କରିକି ୱାନ୍ସ ସିଜନ ଅଫ୍ ହେଲା ପରେ ଆପଣ ବ୍ଲାଙ୍କେଟ ଆପଣଙ୍କୁ ଡ୍ରାଇ ୱାଶ ଦେଇଦେବା ସବୁଠୁ ଭଲ ଡ୍ରାଇ ୱାଶ ଦେଇଦେବା ହଁ ମାନେ ମନ୍ଥ ଏଣ୍ଡ ରେ ଜାନୁଆରୀ ଫେବୃଆରୀ ଆଡକୁ ଆପଣ ଯଦି ଇଏଟା ଆଇଟମ ଗୋଟେ ଡ୍ରାଇ ୱାଶ ଦେଇଦେବେ ସେ ଆଜ୍ ଇଟ୍ ଇଜ୍ ରହିଗଲା ଆପଣଙ୍କର ଗୋଟେ ବର୍ଷ ପାଇଁ ପୁଣି ରହିଲା ପୁଣି ନେକ୍ସଟ ଇୟର ତାକୁ ୟୁଜ୍ ଇଏ ଆମର ବେବି ଏଲିଫେଣ୍ଟ ଇଏ ଦୁଇଟା କମ୍ବଳ ଗୋଟେ କମ୍ବଳରେ ଅଛି ବୋଲି ବେବି ଏଲିଫେଣ୍ଟ ତାକୁ ନାଁ ଦେଇଛି ଦିଦି ଇଏ ଆପଣ ଇଏ ଦେଖନ୍ତୁ ଖାଲି କମ୍ବଳର ଗେଜ୍ ଦେଖନ୍ତୁ ବେବି ଏଲିଫେଣ୍ଟ କାହିଁ କହୁଛି ଏଇଟା ଆପଣ ନିଜେ ଫିଲ୍ କରନ୍ତୁ ତାର ଗେଜ୍ ଦେଖନ୍ତୁ ତାର କ୍ୱାଲିଟି ମାନେ କାଶ୍ମୀର ଉପରେ ଆପଣ ବସିଯିବେ ଇଏ ଆଇଟମ ଇଏ କମ୍ପାନୀର ଆଇଟମ ଇଏ କାଶ୍ମୀରରେ ବହୁତ ବିକ୍ରି ହଉଛି ଇଭେନ କାଶ୍ମୀରରେ ବି ଆପଣ ଯଦି ଇଏ ପିନ୍ଧିଦେଲେ ତାହେଲେ ବି ଆଉ ଥଣ୍ଡା ଫିଲ୍ ହବ ନାହିଁ ଯୋଉଠି ଆପଣ ବରଫକୁ ବି ମାତ କରିଦେବ ବରଫକୁ ବେବି ଏଲିଫେଣ୍ଟ ଦିଦି ଗିଫ୍ଟିଂ ପାଇଁ ବହୁତ ଅଧିକା ଯାଉଛି ଇଏ ଆପଣଙ୍କର କିନ୍ତୁ ଇଏ ରେଞ୍ଜ ଶୁଣନ୍ତୁ ରେଞ୍ଜ ଅଛି 3100
ଜମା 3100 ଟଙ୍କା ଆଉ ସବୁରୁ ହେଭି କମ୍ବଳ ମାନେ ଆପଣଙ୍କୁ ଯଦି ମୁଁ ପ୍ୟାକିଂ ଦେବି କି ଦେଖେଇବି ଆପଣଙ୍କୁ ଫିଲ୍ ହବ କି ଦିଟା କମ୍ବଳ ଗୋଟେ ସାଙ୍ଗରେ ଆପଣ ସେଥିପାଇଁ ସେ ତା ନାଁଟାକୁ ସାର୍ଥକ କରୁଛି ଆଉ ଆଜ୍ଞା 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 ତ ଫ୍ରେଣ୍ଡ ଶୀତ ଦିନ ପାଇଁ ତ କମଳ ଶାଲ ସବୁକିଛି ଦେଖିଦେଲେ ଯଦି ଆପଣମାନଙ୍କର ପସନ୍ଦ ହେଉଛି ଏଠୁ ନେଇକି ବେପାର କରିବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ରେ ମୁଁ ନମ୍ବର ଦେଇଦେବି ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ନେଇପାରିବେ ଆଉ ଯଦି ଅନ୍ୟମାନେ ବି କିଛି କିଣିବାକୁ ଚାହୁଁଛନ୍ତି ବେପାରୀମାନଙ୍କ ବ୍ୟତୀତ ତ ତାଙ୍କ ସହିତ ବି କଣ୍ଟାକ୍ଟ କରିପାରିବେ ତ ସିଙ୍ଗିଲ୍ ପିସ୍ ସାୟଦ ସିଏ ତାଙ୍କର ଦେଇପାରନ୍ତି ତ ଆପଣମାନେ କଥା ହୁଅନ୍ତୁ ଯଦି ଚାହୁଁଛନ୍ତି ତାହେଲେ ଏଠାରୁ ନିଅନ୍ତୁ ଆଉ ତାହେଲେ ଆଜିକା ଭିଡ଼ିଓଟିକୁ ଏଇଠି ରଖୁଛି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ବାଏ ବାଏ।